ବଜ୍ରପାତ ବେଳେ କରିବେ କ'ଣ? ହଠାତ୍ ଶରୀର ଶୀତେଇ ଉଠିଲେ କିମ୍ବା ମୁଣ୍ଡ କେଶ ଛିଡ଼ା ହୋଇଗଲା ଭଳି ଲାଗିଲେ ତେବେ ତୁରନ୍ତ ତଳେ ବସି କାନ ବନ୍ଦ କରିନିଅନ୍ତୁ, କାରଣ ଏହା ବଜ୍ରପାତ ହେବାର ଏକ ସଂକେତ ଦେଇଥାଏ। ଆପଣ ଯେଉଁଠାରେ ଅଛନ୍ତି ସେଠାରେ ରୁହନ୍ତୁ। ଯଦି ସମ୍ଭବ ପାଦ ତଳେ କାଠ, ପ୍ଲାଷ୍ଟିକ, ଅଖା କିମ୍ବା ଶୁଖିଲା ପତ୍ର ଭଳି ଶୁଖିଲା ଜିନିଷ ରଖନ୍ତୁ। ଦୁଇ ଗୋଡ଼କୁ ଏକାଠି କରି ରଖନ୍ତୁ, ଦୁଇ ହାତକୁ ଆଣ୍ଠୁରେ ରଖନ୍ତୁ ଏବଂ ମୁଣ୍ଡକୁ ଯଥାସମ୍ଭବ ତଳକୁ ନୁଆନ୍ତୁ। ମନେ ରଖିବେ, ଆପଣଙ୍କ ମୁଣ୍ଡ ଯେଉଁଭଳି ମାଟିରେ ନ ଲାଗେ। ବଜ୍ରପାତ ବେଳେ ଭୂଇଁରେ ଆଦୌ ଶୁଅନ୍ତୁ ନାହିଁ। ବୈଦ୍ୟୁତିକ ଉପକରଣ ଠାରୁ ଦୂରେଇ ରୁହନ୍ତୁ। ତାର ଯୁକ୍ତ ଟେଲିଫୋନର ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ଝରକା କବାଟ, ବାରଣ୍ଡା ଏବଂ ଛାତ ଠାରୁ ଦୂରେଇ ରୁହନ୍ତୁ। ଗଛ ବଜ୍ରପାତକୁ ବେଶୀ ଆକର୍ଷିତ କରିଥାଏ, ତେଣୁ ଗଛ ତଳେ ଆଦୌ ଛିଡ଼ା ହୁଅନ୍ତୁ ନାହିଁ। ବିଜୁଳି ମାରିବା ସମୟରେ ଦଳବନ୍ଧ ହୋଇ ଛିଡ଼ା ହୁଅନ୍ତୁ ନାହିଁ, ସର୍ବଦା ଅଲଗା ରୁହନ୍ତୁ। ଯଦି ଆପଣ ଘର ବାହାରେ ଅଛନ୍ତି ତେବେ ଧାତୁ ନିମିତ୍ତ କୌଣସି ବି ଜିନିଷକୁ ଆଦୌ ସ୍ପର୍ଶ କରନ୍ତୁ ନାହିଁ। ବାଇକ୍, ବିଦ୍ୟୁତ୍ ଖୁଣ୍ଟ ଏବଂ ବୈଦ୍ୟୁତିକ ଉପକରଣ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ତେବେ ଆପଣ ବଜ୍ରପାତ ଠାରୁ ଦୂରେଇ ରହିପାରିବେ।